ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର କ୍ରିୟାକଳାପଟି କରିବା। ଦେଖ, ଏଠି ବିଭିନ୍ନ ପ୍ରକାର ସବୁ ମଞ୍ଜି ଏଥିରେ ଅଛି। ଏଠି ଦେଖ, ଏଇଟା କଖାରୁ ମଞ୍ଜି, ଆ ରଙ୍ଗ ହେଉଛି ଧଳା। ମା ମାନେ ସବୁ କଖାରୁ ତରକାରୀ ଆଉ ଡାଲମା କରନ୍ତି। ତୁମକୁ ବହୁତ ଭଲ ଲାଗେ ତ? ଏଇଠି ଦେଖ, ଏଇଟା ହେଉଛି ତେନ୍ତୁଳି ମଞ୍ଜି, ଆ ରଙ୍ଗ ହେଉଛି କଳା ଆଉ ପାଟିକି ଆମକୁ ଖଟା ଲାଗେ। ହେଲା, ଏଇଠି ଦେଖ, ଛୋଟ ମଞ୍ଜିଟିଏ, ଏଇଟା ହେଉଛି ଜହ୍ନି ମଞ୍ଜି। ଜହ୍ନି ଆମର ମା ତରକାରୀରେ ପକାନ୍ତି, ଭଜା ମଧ୍ୟ କରନ୍ତି। ଆଉ ଦେଖିଲ, ଏଇଟା ହେଉଛି ବାଦାମ ମଞ୍ଜି। ବାଦାମ ତୁମକୁ ଖାଇବାକୁ ଭଲ ଲାଗେ ତ? ହେଲା, ଏଥିରେ ମା ବାଦାମରେ କ୍ଷୀରି କରନ୍ତି, ଭାଜିକି ତୁମକୁ ଦିଅନ୍ତି, ଆଉ ମିକ୍ସଚର ମଧ୍ୟ ପଡ଼େ, ବହୁତ ଭଲ ଲାଗେ। ଦେଖିଲ, ଏଥିରେ ସବୁ ବିଭିନ୍ନ ପ୍ରକାର ସବୁ ମଞ୍ଜି ଅଛି। ପିଲାମାନେ, ତୁମେ ବର୍ତ୍ତମାନ ସବୁ ପ୍ରକାର ମଞ୍ଜି ଚିହ୍ନିଲ। ଆମେ ଏଇ ମଞ୍ଜି ଗୁଡ଼ିକୁ ସବୁ ଅଲଗା ଅଲଗା କରିଦେବା। ଦେଖ, ବର୍ତ୍ତମାନ ଆମେ କଖାରୁ ମଞ୍ଜିକି ଅଲଗା ଅଲଗା ମୁଁ କରିଦେଲି। ଦେଖିଲ, ଏବେ ବର୍ତ୍ତମାନ ଆମର ସବୁ କଖାରୁ ମଞ୍ଜି ଅଲଗା ହେଇଗଲା। ବର୍ତ୍ତମାନ ଆମେ ତେନ୍ତୁଳି ମଞ୍ଜିକି ଅଲଗା କରିଦେବା। ଏବେ ଆମର ତେନ୍ତୁଳି ମଞ୍ଜି ସବୁ ଅଲଗା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଜହ୍ନି ମଞ୍ଜିକୁ ସବୁ ଅଲଗା କରିଦେବା। ବର୍ତ୍ତମାନ ଆମର ଜହ୍ନି ମଞ୍ଜି ସବୁ ଅଲଗା ହେଇଗଲା। ଦେଖ, ତେନ୍ତୁଳି ମଞ୍ଜିଠୁ ଜହ୍ନି ମଞ୍ଜିଟି ଛୋଟ ଛୋଟ ସବୁ। ବର୍ତ୍ତମାନ ଆମେ ବାଦାମ ମଞ୍ଜିକୁ ଅଲଗା କରିଦେବା। ପିଲାମାନେ, ଦେଖିଲ ତ, ଆମର ସବୁ ମିଶିକି ସବୁ ମଞ୍ଜି ଥିଲା, ଆମେ ବର୍ତ୍ତମାନ ସବୁ ଅଲଗା ଅଲଗା କରିଦେଲେ। ଦେଖ, କଖାରୁ ମଞ୍ଜି, ଜହ୍ନି ମଞ୍ଜି, ବାଦାମ ମଞ୍ଜି, ତେନ୍ତୁଳି ମଞ୍ଜି। ଏଇଠି ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଘରେ ଶିଶୁମାନଙ୍କୁ ଏଇଭଳି କ୍ରିୟାକଳାପଟି କରିବେ।